ନା କ'ଣ? କୋଉଠୁ ଆସ? ତମର କ'ଣ ହେଇଛି? ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖକୁ ପଳେଇବ, ସେ କୁଟେରେ ସବୁ ଭରା ହେଇଛି, ସବୁ ଆରମାର ଭରା ହେଇଛି। ମୋର କେତେବେଳେ ପଡିବ ଯାଇ କହ, ମୋର ଏକର ଛଅ ସାତ ପଡ଼େ ବୁଲ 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 ଧର ଦୌଡ଼ିକି ଆସ, ହଁ ବଢିଆ ଚାଲୁଛ, ଆସ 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 ଆସ, କେହି ଧରିବେନି, ଆସୁନ ଚାଲ କି ଆସ, ହଁ ଚାଲ ଆହୁରି ଆସ ଆସ। ଦୌଡ଼ିକି ଆସ ମୋ ଆଡ଼କୁ, ଚାଲ ହାତ ମାଛ ଛାଡ ମାଛ ଛାଡ ଆସ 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 ଦୌଡ଼ିକି ଆସୁନ, ଭଲ ଲୋକ ଭଳିଆ ଏବେ କହିଲେ କେତେ ଆଙ୍ଗୁଠି ହେଲା,
এটা দুই দুই এক দুই দুই হ্যাঁ তাহলে কথা কম করব এতর ক কেটে হ্যাঁ বরাবর এইটা এক দুই দুই এক দুই দুই তিন এই গেল কথা ଯେଉଁମାନେ ଭିଡ଼ିଓ କରୁଛନ୍ତି ନିଜେ ସେୟାର କରିପାରିବେ ଭଲ କି ଲେଖି ଯେମିତି ଲୋକମାନେ ଜାଣନ୍ତି ବିଷୟରେ ନିଜେ ଭଲ ଭଲ ଲେଖି ସାରିପାରିବେ ନିଜେ ଦେଖିବା ତମ ଆଖିରେ ଭଲ ହେଉଛନ୍ତି ସେଇଗୁଡ଼ା ଲେଖି ସାରିବେ ଆସ ବୁଲିକି ମୋର କଥ ଆସ ମୋ ଆସ ଭଲ ହିଁ ଚାଲୁନ ଆଖି ବୁଝି କାଇଁ ଚାଲୁଛ ଆସ ହଁ ଆପଣ କୌଣସି ମେଡ଼ିକାଲ ସାଇନ୍ସ ମେଡ଼ିସିନ ଛୁଆକୁ ରିକଭରି କରିବ ଡକ୍ଟର ମାନେ କହିବ ଖାଲି ଫିଜିଓଥେରାପି କର କିନ୍ତୁ ଏମିତିଆ ଶହ ଶହ ଛୁଆଙ୍କୁ ଭଲ କରୁଛନ୍ତି ଏଇ ଛୁଆ ଏମିତି ଅବସ୍ଥା 20 ଥର 25 ଥର ପରକୁ ଏଇ ଏଠି ଚାଲୁଥର ଗୁରୁବାର ଶନିବାର ମଙ୍ଗଳବାର ଆଉ କନ୍ଦା କନ୍ଦା ନାହିଁ ତ ଫୋନ କଲା ଛୁଆ ଦି ଦିନ କାନ୍ଦୁଛି ଫଟୋ ନେଇନଥିଲ ବାପା କହିବ ମୋର ଗୋଟେ ଲାଇସେନ୍ସ କରିଦେବ ହେଲା ସେଠି ଲୋକ ତ ତାର ଡାଇବେଟିସ୍ କେତେ ହାଇ ତା ସ୍ୱାମୀ ସ୍ତ୍ରୀକି ଡକ୍ଟର ମନା କରିଲା କେବେ ଜୀବନ ତ ମାଫ ହେଇପାରିବନି ମୋ କତିରେ ଭାଇ ସାତଥର ଦେଖିଲା ଡାଇବେଟିସ୍ ନର୍ମାଲ ହେଇଗଲା ପିଲା ରହିଗଲା ମାସେ ଦେଢ଼ ମାସ ଜଗତସିଂ ଅଲଟ୍ରାସାଉଣ୍ଡ କଲା ଦୁଇ ମାସ ପରେ ଅନ୍ୟ ମାସ ସେ ଡକ୍ଟର କହିଲା ପିଲା ନ ଟ୍ୟୁମର ମୋତେ ଫୋନ୍ କରିବ ବାବା ଗୋଟେ ବଡ଼ ଆଶା ନେଇ କହିଲେ ଆମ ପିଲା ରହିବ ଆପଣ କହିଲେ ସେ ଟ୍ୟୁମର ଡକ୍ଟର କହିଲେ ମୁଁ ଯେଉଁ ଡକ୍ଟର କହୁଛି ତାର କିନ୍ତୁ କାଲି ଯାଇ ପୁଣି ଟେଷ୍ଟ କର କାଲି ଯାଇ ଟେଷ୍ଟ କର ଡକ୍ଟର କହିଲା ମୋର ଭୁଲ ହେଇଯାଇଛି ପିଲାଟା ମୋ କହୁଛି